ବଜାରରେ ଗାଈ କ୍ଷୀର ମଇଁଷି କ୍ଷୀର ବିକ୍ରି ହେଉଥିବା କଥା ଆପଣମାନେ ଜାଣିଥିବେ, କିନ୍ତୁ ବଜାରରେ ମା କ୍ଷୀର ବିକ୍ରି ହେବା କଥାଟି ଶୁଣିଲେ ଆପଣଙ୍କୁ ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ। କାରଣ ସାଧାରଣତଃ ମା କ୍ଷୀର ଛୋଟ ପିଲାମାନେ ହିଁ ପିଇଥାନ୍ତି। ସାଇପ୍ରସରେ ଏମିତି ଜଣେ ମହିଳା ଅଛନ୍ତି ଯିଏକି ନିଜ କ୍ଷୀର ନିଜେ ବିକ୍ରି କରି ଲକ୍ଷାଧିକ ଟଙ୍କା କମାଉଛନ୍ତି। ସେ ହେଉଛନ୍ତି ରାଫେଲ ରାମ୍ପୋ। ସେ ଜଣେ ବିବାହିତ ମହିଳା। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ମଧ୍ୟ ଅଛି। ପୁଅ ଜନ୍ମ ହେବାର 7 ମାସ ପରେ ଅଧିକ କ୍ଷୀର ଉତ୍ପନ୍ନ ହୋଇଥିଲା। ମହିଳା ଜଣକ ଏନେଇ ଏକ ପେପର ଆର୍ଟିକିଲ ମାଧ୍ୟମରେ ଦର୍ଶାଇଥିଲେ କି ଏତେ ମାତ୍ରାରେ କ୍ଷୀର କେମିତି ଉତ୍ପନ୍ନ ହେଉଛି ସେ ମଧ୍ୟ ଜାଣିନାହାନ୍ତି। ଆଉ ସେ ଏହା ମଧ୍ୟ କହିଛନ୍ତି କି ଏତେ ମାତ୍ରାରେ କ୍ଷୀର ଉତ୍ପନ୍ନ ହୁଏ ଯେ କ୍ଷୀର ରଖିବା ପାଇଁ ତାଙ୍କ ଘରେ ଜାଗା କମ୍ ପଡ଼ିଯାଏ। ପ୍ରଥମେ ତାଙ୍କୁ ସକ୍ ଲାଗିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେହି କ୍ଷୀରକୁ ଅନ୍ୟ ମହିଳାଙ୍କୁ ଦେବାକୁ ଲାଗିଲେ, ଯେଉଁମାନଙ୍କର କି କ୍ଷୀର ପ୍ରସ୍ତୁତ ହୋଇପାରୁନଥିଲା। ଏହାକୁ ଜାଣିବା ପରେ କିଛି ଲୋକ ତାଙ୍କୁ ବିଜନେସ୍ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ସେ ତାଙ୍କ ନିଜ କ୍ଷୀରକୁ ଡାକ୍ତରୀ ପରୀକ୍ଷା ପାଇଁ ପଠାଇଥିଲେ। ସେଥିରୁ ସଫଳ ହେବା ପରେ ସେ ପ୍ରଥମେ ଅନଲାଇନ୍ ଜରିଆରେ କ୍ଷୀର ବିକ୍ରି କରିବା ଆରମ୍ଭ କରିଦେଇଥିଲେ। ପ୍ରଥମେ ଏହାକୁ କେହି କିଣିବାକୁ ପସନ୍ଦ କରିନଥିଲେ, କିନ୍ତୁ ପର ମୁହୂର୍ତ୍ତରେ ଏହା ଅଧିକ ବିକ୍ରି ହୋଇଥିଲା। ବିଶେଷ କରି ବଡି ବିଲ୍ଡର ମାନେ ବଡି ବନାଇବା ପାଇଁ ଏହାକୁ ଅଧିକ କିଣିଥିଲେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା, କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।